ପିଲାମାନେ ଆଜି ଆମେ ରେଡିୟମ ବିଷୟରେ ଜାଣିବା। ରେଡିୟମ ବିଷୟରେ ଆମେ କେମିତି ଜାଣିବା? ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ହାତ ଘଣ୍ଟା, କାନ୍ଥ ଘଣ୍ଟା ଏବଂ ଟେବୁଲ ଘଣ୍ଟା ଦେଖିଛ। ସେ ଘଣ୍ଟା ଭିତରେ କ'ଣ ଅଛି? ଘଣ୍ଟା ଅଛି, ମିନିଟ୍ ଘଣ୍ଟା ଅଛି। ଏଥିରେ ଯୋଉ ଅଙ୍କ ଗୁଡ଼ିକ ଯୋଉ ଲେଖା ଯାଇଥିବା ଏ ଘଣ୍ଟା ମିନିଟ୍ ଘଣ୍ଟା ଭିତରେ ହଠାତ୍ ଆଲୁଅ ମିଳି ଚିକ୍ ଚିକ୍ କରୁଛି। ଏହା ଅନ୍ଧାର ରାତିରେ ବିନା ଆଲୁଅରେ ଏଇ ଘଣ୍ଟାକୁ ଦେଖିଲେ ଆମେ ମଧ୍ୟ ସମୟ କହିପାରିବା। କେମିତି? ଏଥିରେ ଯୋଉ ଅଛି ରେଡିୟମ ତେଜସ୍କ୍ରିୟ ଧାତବ ପଦାର୍ଥ ତାର ଚିହ୍ନଟ କରିଦିଏ, ଆମକୁ ସୂଚାଇ ଦିଏ, ଜଣେଇ ଦିଏ ସମୟ କେତେଟା ବାଜିଛି। ବୁଝିଲେ? ଆକୁ କିଏ ଆବିଷ୍କାର କରିଥିଲେ? ଆକୁ ଆବିଷ୍କାର କରିଥିଲେ ମ୍ୟାଡାମ କ୍ୟୁରି ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ହେଲା, ସେ ତାଙ୍କର ବହୁତ ସାଧନା ଓ ଶ୍ରମରେ ଏହାକୁ ସେ ଆବିଷ୍କାର କରିଥିଲେ। ସେଥିପାଇଁ ସେଇ ଶ୍ରମ ଓ ସାଧନାର ନୋବେଲ ପୁରସ୍କାର ତାଙ୍କୁ 1903 ମସିହାରେ ଦିଆଯାଇଥିଲା। ଏବଂ ସେ ସେଇ ସମଗ୍ର ଜଗତ ଆଜି ସେଇ ଅମୃତ ଫଳକୁ ଭୋଗ କରୁଛନ୍ତି। ହେଲା, ଏ ହେଉଛି ଦିନବେଳା ତାକୁ ଈଷତ୍ ସବୁଜ ରଙ୍ଗର ଦେଖାଯାଏ। ଏହି ତେଜସ୍କ୍ରିୟ ପଦାର୍ଥଟି ହେଉଛି ରେଡିୟମ। ହେଲା, ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ପଦାର୍ଥ। ଏହା ହେଉଛି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରୁ ଆସିଛି। ଆକୁ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ଲେଖିଛନ୍ତି। ବିଷୟ ହେଉଛି ପାନିଆରୁ ମ୍ୟାଡାମ କ୍ୟୁରି ବିଷୟ।